ବହୁତ ବଡ଼ ପୋଖରୀଟିଏ ଥିଲା। ସେ ପୋଖରୀରେ ଦୁଇ ହଂସ ଆଉ ଗୋଟେ କଇଁଛ ରହୁଥିଲେ। ସେ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ଗୋଟିଏ ବର୍ଷ ସେ ଅଞ୍ଚଳରେ ବହୁତ ବଡ଼ ଦୁର୍ଭିକ୍ଷ ପଡ଼ିଲା। ଏତେ ଖରା ହେଲା ଯେ ସବୁ ପାଣି, ସବୁ ନଦୀ, ସବୁ ପୋଖରୀ ଶୁଖିବାକୁ ଲାଗିଲା। ଜଳସ୍ତର ଏତେ କମିଗଲା ଯେ ସବୁ ମାଛମାନେ ମରିବାକୁ ଲାଗିଲେ ଆଉ ବଞ୍ଚିବା ସେଠି କଷ୍ଟସାଧ୍ୟ ହୋଇପଡ଼ିଲା। ଏପରି ଅବସ୍ଥା ଦେଖି ହଂସମାନେ ସ୍ଥିର କଲେ କି ଏଠାରେ ରହିବା ମୃତ୍ୟୁକୁ ସ୍ୱାଗତ କରିବା ଭଳି। ତେଣୁ ସେମାନେ ଅନ୍ୟତ୍ର ଉଡ଼ିଯାଇ ନୂଆ ନଦୀ, ପୋଖରୀର ସନ୍ଧାନ କରିବାକୁ ସ୍ଥିର କଲେ। କଇଁଛ ଏକଥା ଶୁଣି ବହୁତ ହତାଶ ହେଲା। କହିଲା, ତୁମର ତ ଡେଣା ଅଛି, ତମେ ଉଡ଼ିଯିବ, କିନ୍ତୁ ମୁଁ ମୋ ଭାଗ୍ୟକୁ ଆଦରି ଏଠି ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିବି। କଇଁଛର କଥା ଶୁଣି ହଂସମାନଙ୍କ ମନରେ ବହୁତ ଦୟା ଆସିଲା। ସେମାନେ ଗୋଟେ ବାଡ଼ି ଆଣିଲେ। ବାଡ଼ିର ଦୁଇ ପାର୍ଶ୍ୱକୁ ସେମାନେ ନିଜ ଥଣ୍ଟ ସାହାଯ୍ୟରେ କାମୁଡ଼ି ଧରିଲେ ଆଉ କଇଁଛକୁ କହିଲେ ମଝି ଭାଗକୁ କାମୁଡ଼ି ଧରିବା ପାଇଁ, ଆଉ ତାକୁ ସଚେତନ କରାଇଲେ କି କୌଣସି ବି ପରିସ୍ଥିତିରେ ନିଜ ମୁହଁ ନ ଖୋଲିବା ପାଇଁ। ତାପରେ ସେମାନେ ମିଶିକରି ଉଡ଼ିବାକୁ ଲାଗିଲେ। ଧୀରେ ଧୀରେ ଉଡ଼ି ଉଡ଼ି ଗୋଟେ ଗାଁ ଉପର ଦେଇ ଯାଉଥାନ୍ତି। ସେ ଗାଁରେ ପିଲାମାନେ ଖେଳୁଥାନ୍ତି। ସେମାନେ କଇଁଛକୁ ଦେଖି ବହୁତ ଥଟ୍ଟା ଆଉ ପରିହାସ କଲେ କି ଦେଖ ଦେଖ, କଇଁଛ ଉଡ଼ୁଛି, କଇଁଛର ଡେଣା ଲାଗିଯାଇଛି। ଏହା ଶୁଣି କଇଁଛ ସହିପାରିଲା ନାହିଁ। ସେ ମୁହଁ ଖୋଲି କହିବାକୁ ଲାଗିଲା କି ଡେଣା ମୋର ନୁହଁରେ ମୂର୍ଖ। ଏତିକି କହିଛି, କଇଁଛ ତଳେ ପଡ଼ିଗଲା ଆଉ ମରିଗଲା। ଏବେ କୁହନ୍ତୁ, ସେ କଇଁଛଟି କାହିଁକି ମଲା? ଯେବେ ବି ଆମେ କିଛି ନୂଆ ପ୍ରୟାସ କରିଥାଉ, କିଛି ଅଲଗା ଆଉ କିଛି ଉନ୍ନତ କରି ଦେଖିବାକୁ ଚେଷ୍ଟା କରିଥାଉ, ଏ ସମାଜ ଚିନ୍ତାଧାରାରୁ କିଛି ଅଧିକ ଚିନ୍ତା କରିଥାଉ, ସେତେବେଳେ ଏ ସମାଜ ଆଉ ଏ ସମାଜର ଲୋକମାନେ ଆମର ଉପହାସ କରନ୍ତି, ଆମର ମଜାକ ବନାନ୍ତି। କିନ୍ତୁ ଯଦି ଆମେ ସେମାନଙ୍କୁ ଉତ୍ତର ଦେବାକୁ ଲାଗିଯିବା ନା, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବା ନାହିଁ। ତେଣୁ ଏମାନଙ୍କୁ ଇଗ୍ନୋର କରି ନିଜ ଲକ୍ଷ୍ୟସ୍ଥଳରେ ଆଗକୁ ବଢ଼ନ୍ତୁ, ନୂଆ ଇତିହାସ ଲେଖନ୍ତୁ। ଆଉ ଏମାନେ ଅଛନ୍ତି ନା ଆପଣଙ୍କ ପାଇଁ ତାଳି ମାରିବା ପାଇଁ। ଜୟ ଜଗନ୍ନାଥ।